ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଯେହେତୁ ଓଡ଼ିଶା ଗସ୍ତ ରହିଛି ପୁରା ଗାଡ଼କଣ ଅଞ୍ଚଳ ଉତ୍ସାହିତ ଏବଂ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି କାରଣ ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି ସୁଭଦ୍ରା ଯୋଜନାର ଆରମ୍ଭ କରାଯିବ ଏବଂ ଆବାସ ଯୋଜନାରେ ଗାଡ଼କଣର 20 ଜଣ ବ୍ୟକ୍ତିଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ପ୍ରତିକ୍ରିୟା ନେବା ଅନେକ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି ଯେଉଁମାନେ କି ସୁଭଦ୍ରା ଯୋଜନାର ଆରମ୍ଭ କରିଥିଲେ ଫର୍ମ ବାଣ୍ଟିଥିଲେ ଫର୍ମ ଫିଲଅପ୍ କରିଥିଲେ ମ୍ୟାଡ଼ାମ୍ ଆପଣମାନେ ଫର୍ମ ବାଣ୍ଟିଛନ୍ତି ଫର୍ମ ଫିଲଅପ୍ କରିଛନ୍ତି ଏବଂ ଅନ୍ୟପଟେ ଆଜି ମୋଦିଜୀଙ୍କର ଜନ୍ମଦିନ କ'ଣ କହିବେ ମାନେ ମୋଦିଜୀଙ୍କୁ ତ ଆମେ ହାପି ବର୍ଥଡେ ୱିସ୍ କରିବୁ ଫାର୍ଷ୍ଟ ଆମେ ତାଙ୍କୁ ହାପି ବର୍ଥଡେ ଜଣଙ୍କୁ ତାଙ୍କର ଆଜି ଜନ୍ମଦିନ ଜନ୍ମଦିନର ଶୁଭେଚ୍ଛା ଆମେ ସମସ୍ତେ ଜଣାଉଛୁ ତାଙ୍କୁ ମୋଦିଜୀ ହାପି ବର୍ଥଡେ ଆପଣଙ୍କ ପରିକା ମହାପୁରୁଷ ଏମିତି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରୁଥାନ୍ତୁ ଆଉ ତାଙ୍କର ଦୀର୍ଘାୟୁ କାମନା ଆମେ ସମସ୍ତେ ମିଶିକି ତାଙ୍କର ଦୀର୍ଘାୟୁ କାମନା କରୁଛୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଭଗବାନ ତାଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ ଆଉ ଇଏ ଏମିତି ଗୋଟେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ବାହାର କରିକି ଇନୋଭେଟିଭ୍ ଲୋକଙ୍କୁ ଚୁଜ୍ କରିକି ଆଉ ଆମର ଏଇ ଗାଡ଼କଣ ଗାଁକୁ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ହାପି ବର୍ଥଡେ ମୋଦିଜୀ ହାପି ବର୍ଥଡେ ମୋଦିଜୀ ସମସ୍ତେ ହାପି ବର୍ଥଡେ ମୋଦିଜୀ ହାପି ବର୍ଥଡେ ହାପି ବର୍ଥଡେ ହାପି ବର୍ଥଡେ ମୋଦିଜୀ ହାପି ବର୍ଥଡେ ହାପି ବର୍ଥଡେ ହାପି ବର୍ଥଡେ ମୋଦିଜୀ ୱେଲକମ୍ ଟୁ ଗାଡ଼କଣ ୱେଲକମ୍ ହାପି ବର୍ଥଡେ ହାପି ବର୍ଥଡେ ମୋଦିଜୀ ହାପି ବର୍ଥଡେ ଟୁ ୟୁ ମୋଦିଜୀ ଆମେ ବହୁତ ଖୁସି ଅଛୁ କାରଣ ଆମେ 10ଟାରୁ 5ଟା ଯାଏଁ ପୁରା ସୁଭଦ୍ରା ଯୋଜନାରେ 1ରୁ 17 ତାରିଖ ଯାଏଁ ଥିଲୁ ଆମେ ବହୁତ ମାନେ କ'ଣ କହିଲେ ଫର୍ମ ଫିଲଅପ୍ କରିଛୁ ନିଜେ ଫର୍ମ ଦେଇଛୁ ଲୋକଙ୍କୁ ତଥାପି କେତେ ଜଣଙ୍କର ବି ଫିଲଅପ୍ କରିଛୁ ଯେଉଁମାନେ ଜାଣି ନ ପାରିଛନ୍ତି ଆଉ ସେମାନେ ଯେଉଁମାନଙ୍କ ଆକାଉଣ୍ଟରୁ ଟଙ୍କାଟେ ଲେଖା ଆସିଛି ସେମାନେ ତ ବହୁତ ଖୁସି ଅଛନ୍ତି ଯାଇ ହଉ ମୋଦିଜୀ ତାଙ୍କ କଥା ଶୁଣିଛନ୍ତି ମହିଳାମାନଙ୍କ ଆଜି ମିଳିବ ଫାଇନାଲ୍ ଯାହାକୁ ଟଙ୍କାଟେ ଲେଖା ଆସିଛି ସେଇଟା ମାନେ ମିଳିବ ଆଜି 5000 ଟଙ୍କା ନିର୍ବାଚନ ପ୍ରଚାର ସମୟରେ ଆମେ ଦେଖିଥିଲେ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ମା ଅଛନ୍ତି ଭଉଣୀ ଅଛନ୍ତି ସେମାନଙ୍କୁ ସୁଭଦ୍ରା ଯୋଜନାର ଭେଟି ଦେବା କଥା କହିଥିଲେ ଆଉ ନିର୍ବାଚନ ସରିଲା ସରକାରକୁ 100 ଦିନ ବିତିଛି ଆଉ 100 ଦିନ ସରକାରରେ ଆଜି ତାଙ୍କ ଜନ୍ମଦିନରେ ଏ ସୁଭଦ୍ରା ଯୋଜନା ଆରମ୍ଭ ହେଉଛି କେତେ ବହୁତ ଉତ୍ସାହିତ ଯାହା ଯାହା ମୋଦି ସାର୍ କହିଥିଲେ ଇଲେକ୍ସନ୍ ଟାଇମ୍ରେ ପ୍ରତି ମହିଳାଙ୍କୁ ମୁଁ ଦେବି ଭତ୍ତା ସେ ବି ସେଇଟା କାମରେ କରିକି ଦେଖେଇଦେଲେ ତାପରେ ବି ଯାହା ଯାହା କହିଛନ୍ତି ତାକୁ ବି ସେ କାମରେ କରିକି ଦେଖେଇଦେବେ ଏଇଟା ଆମର ପୁରାପୁରି ମନରେ ପୁରା ଭାବନା ଅଛି ଧାରଣା ଅଛି କରିକି ଦେଖେଇଦେବେ କାରଣ ଏଇଟା ଫାର୍ଷ୍ଟ ସଫଳ ହେଇଗଲା ସୁଭଦ୍ରା ଯୋଜନା ସଫଳ ହେଇଗଲା ପ୍ରତି ମାଆ ମାନେ ବହୁତ ଖୁସି ହେବେ ଯାହା ହଉ ହାତକୁ ତ କିଛି ପଇସା ଆସିଲା ସେ କିଛି କିଛି ରୋଜଗାର କରିବେ ନିଜେ ସ୍ୱାବଲମ୍ବୀ ହେଇପାରିବେ ତାପରେ ବି ମୋଦିଜୀ ଯାହା ଯାହା କହିଛନ୍ତି ସେସବୁ ସର୍ତ୍ତ ବି ସେ ପୂରଣ କରିବେ ସେଇଟା ବି ଆମର ବହୁତ ଆଶା ଅଛି ଆଉ ଆଜି ତ ଆମେ ବହୁତ ଉତ୍ସାହିତ ହେଉଛୁ ଏ ସୁଭଦ୍ରା ଯୋଜନା ପାଇଁ କି ପ୍ଲସ୍ ମୋଦିଙ୍କର ହାପି ବର୍ଥଡେ ପାଇଁ କି ପ୍ଲସ୍ ଆମ ଯେଉଁ ଗାଡ଼କଣ ଗାଁକୁ ଆସୁଛନ୍ତି ଯେଉଁ PMAY ଯୋଜନାରେ ଯେଉଁ ଲୋକ ପାଇଛନ୍ତି ଘର ଅନ୍ତର୍ଯ୍ୟାମୀ ନାୟକ ପାଇଛନ୍ତି ଘର ସେଥିପାଇଁ କି ମୋଦିଜୀ ଆସୁଛନ୍ତି ତାଙ୍କ ପାଖକୁ ତାଙ୍କ ପାଇଁ କି ଶୁଭେଚ୍ଛା ପାଇଁ କି ତାଙ୍କ ପାଇଁ କ୍ଷୀରି ବି ତିଆରି ହେଇଛି ମୋଦିଜୀ ଆଜି ଆମ ହାପି ବର୍ଥଡେରେ ତାଙ୍କ ହାପି ବର୍ଥଡେରେ କ୍ଷୀରି ଖାଇକି ଯିବେ ଆମ ଗାଁରୁ ଖାଇକି ଯିବେ ଗାଡ଼କଣ ଗାଁରୁ ଖାଇକି ଯିବେ ସେଥିପାଇଁ କି ଆମେ ବହୁତ ଖୁସି ଅଛୁ ବହୁତ ଖୁସି ଅଛୁ ସେଥିପାଇଁ ତ ଆମେ କେତେ ମାନେ ବହୁତ ଇଚ୍ଛା ଥିଲା ସାର୍ଙ୍କ ପାଖକୁ ଆମେ ଯିବା ପାଇଁ କି କିନ୍ତୁ ଏସବୁ ବ୍ୟାରିକେଡ୍ ପାଇଁକି ଆମକୁ ଛାଡ଼ୁନାହାନ୍ତି ସେଥିପାଇଁ ବହୁତ ଟିକେ ମନ ଦୁଃଖ ଅଛି ହଁ ଦୂରରୁ ଦେଖିକି ମନ ଟିକେ ଖୁସି କରିଦେବୁ ଆଉ କ'ଣ କରାଯିବ ମ୍ୟାଡ଼ାମ୍ ଆମେ ତ ବହୁତ ଖୁସି ସେଇଥିପାଇଁ ଆଜି ଆସିକି 7:00 ବୋଧେ ପ୍ରିପାରେସନ୍ ଆମର ସବୁ ଚାଲିଛି ତ ଆମେ ଆସିକି 8ଟାରେ ଏଠି ପହଞ୍ଚିଯାଇଛୁ ଆଉ କେମିତି ଟିକେ ସାର୍ଙ୍କ ପାଖରୁ ଟିକେ ଦେଖିପାରିଥାନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଟିକେ ଦେଖିଥିଲେ ଆଉ ଟିକେ ଖୁସି ହେଇଥାନ୍ତୁ ଯାହା ହଉ ଏତିକିରୁ ଦେଖିକି ଆମେ ତାଙ୍କୁ ଯାହା ଖୁସି ଅନୁଭବ କରିବୁ ଆଉ ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ ଗାଡ଼କଣର ପ୍ରତ୍ୟେକଟି ବାସିନ୍ଦା ବେଶ୍ ଖୁସି ଏବଂ ସବୁଠୁ ବଡ଼ କଥା ହେଉଛି ଯେଭଳି ଭାବରେ ନିର୍ବାଚନ ପୂର୍ବରୁ ଯେମିତି ପ୍ରଧାନମନ୍ତ୍ରୀ କଥା ଦେଇଥିଲେ ଆଉ କଥା ଦେଇ କଥା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକଟି ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବ ଯାହାକି ସମସ୍ତଙ୍କୁ ଆଜି ବେଶ୍ ଉତ୍ସାହିତ କରିଛି ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟସାଙ୍କ ରିପୋର୍ଟ ଅର୍ଗସ୍ ଟୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।